ତ ଦର୍ଶକ ବନ୍ଧୁ, ରାଜଗଣ୍ଡ ଓ ଗଣ୍ଡ ଉପଜାତି ସମୂହର ଅଧିପତ୍ୟ ଯୋଗୁଁ ପୂର୍ବେ ଏହା ଗଣ୍ଡି ଭାଷା ଥିଲା। ବର୍ତ୍ତମାନ ସ୍ଥାନୀୟ ଭାଷାର ପ୍ରଭାବ ଫଳରେ ଏହି ପ୍ରଜାତିକ ଭାଷା ଲୁପ୍ତପ୍ରାୟ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ଗଣ୍ଡମାନଙ୍କ ମୁଖରୁ ମଧ୍ୟ ଏହି ଭାଷା ଲୋପ ପାଇଗଲାଣି। ବିଦର୍ଭ ଅଞ୍ଚଳରେ ଏବେ ମଧ୍ୟ ଗଣ୍ଡରାଜାମାନଙ୍କର ଅନେକ ପ୍ରାଚୀନ ଗଡ଼ ବା ଦୁର୍ଗ ଭଗ୍ନାବିଶେଷ ରହିଛି, ଯାହା ଅତୀତର ଯୁଗର ଗଣ୍ଡ ଗୌରବ ଗାଥାକୁ ମନେ ପକାଇ ଦିଏ ଏବଂ ଯେଉଁ ଗୌରବ ଗାଥାକୁ ଗଣ୍ଡମାନଙ୍କର ଆନୁବଂଶିକ ବିଶାରଦ ଭାଟ ବା ପୁରୋହିତମାନେ ପରଧାନ, ପରଘନିଆ ବା ବୈଜ୍ଞ ଆଦି ଏବେ ମଧ୍ୟ ଗାଇ ଶୁଣାଇଥାନ୍ତି। ଏମାନେ ତଥ୍ୟ ଅନୁସାରେ ଗଣ୍ଡ ସମାଜର ଶାସକ ବର୍ଗଙ୍କୁ ରାଜଗଣ୍ଡ ଓ ଶାସିତ ବର୍ଗଙ୍କୁ ଗଣ୍ଡରାଜ କୁହାଯାଏ। ଗଣ୍ଡମାନଙ୍କର ସ୍ୱାଧୀନ ବା ମୁକ୍ତ ପ୍ରଜାମାନେ ହେଉଛନ୍ତି ଧୁରଗଣ୍ଡ ବା ଧରୁଆ ଗଣ୍ଡ। ଭାରତ ଇତିହାସର ସାମନ୍ତ ଯୁଗରେ ଯେତେବେଳେ ମୁସଲମାନମାନେ ଶାସକମାନେ ଦକ୍ଷିଣ ଭାରତକୁ ଦୃଷ୍ଟିରେ ରଖି ଅଗ୍ରସର ହେବାକୁ ଲାଗିଲେ, ସେତେବେଳେ ମଧ୍ୟ ଭାରତର ଏହି ଘନ ଅରଣ୍ୟ ଭୂମିରେ ଗଣ୍ଡ ଶାସକମାନଙ୍କର ଅନେକ ସୁଦୃଢ଼ ଦୁର୍ଗମାନ ଆବିଷ୍କାର କରିଥିଲେ। ମୁସଲିମ ଐତିହାସିକମାନେ ମଧ୍ୟ ଏହି ଭୂମିକୁ ଗଣ୍ଡୱାନା ନାମରେ ପରିଚିତ କରିଛନ୍ତି ବା ଚିହ୍ନାଇଛନ୍ତି। ପୂର୍ବୋକ୍ତ ଅଞ୍ଚଳ ସମେତ ବିଦର୍ଭ ଅନ୍ତର୍ଗତ ୱାର୍ଧା, ନାଗପୁର, ଅମରାବତୀ, ଭଣ୍ଡାରା ଓ ଯବତମାଳ ଅଞ୍ଚଳରେ ମଧ୍ୟ ଗଣ୍ଡମାନେ ଭର୍ତ୍ତି ହୋଇ ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ପଣ୍ଡିତ ପ୍ରୟାଗଦତ୍ତ ଶୁକ୍ଲ କହିଛନ୍ତି, ବିଦର୍ଭ ଏବଂ ମଧ୍ୟପ୍ରଦେଶ ମଧ୍ୟରେ ଅରଣ୍ୟ ନିବାସୀ ଜାତି ଅନ୍ତର୍ଗତ ଗଣ୍ଡ ଜାତିର ଜନସଂଖ୍ୟା ଅଧିକ ହୋଇଥିବାରୁ ମୁସଲମାନ ଐତିହାସିକମାନେ ଏହି ପ୍ରଦେଶକୁ ଗଣ୍ଡୱାନା ନାମରେ ଉଲ୍ଲେଖ କରିଛନ୍ତି। ଆଇନ-ଏ-ଆକବରୀ ଗ୍ରନ୍ଥରେ ମଧ୍ୟ ଏ ଅଞ୍ଚଳର ନାମ ଗଣ୍ଡୱାନା ରହିଛି। ଏହି ଅଞ୍ଚଳରେ ଗଣ୍ଡମାନେ ହିଁ ଶାସନ କରୁଥିଲେ। ଐତିହାସିକ ତଥ୍ୟଧାରା ଦୃଷ୍ଟିରୁ ଏମାନେ ତିନୋଟି ଶାଖାରେ ବିଭକ୍ତ ହୋଇଥିଲେ, ଯଥା ଗଢ଼ାମଣ୍ଡଲା ବଂଶ, ଚାନ୍ଦା ବଂଶ, ଦେବଗଡ଼ ବଂଶ। ଗଢ଼ାମଣ୍ଡଲା ବଂଶରେ ପୂର୍ବଜ ମଦନ ସିଂ ଦାୟଦ ଶାସନ କରୁଥିଲେ। ଆଉ 2 ନମ୍ବରରେ ହେଲା ଚାନ୍ଦା ବଂଶରେ ପୂର୍ବଜ ଭୀମ ବଲ୍ଲାଲ ସିଂ ଦାୟଦ ଶାସନ କରୁଥିଲେ। ଆଉ 3 ନମ୍ବରରେ ହେଲା ଦେବଗଡ଼ ବଂଶ, ପୂର୍ବଜ ଜାଟୱାଙ୍କ ଦାୟିତ୍ୱ ଥିଲା, ଏମାନେ ଶାସନ କରୁଥିଲେ। ଦେବଗଡ଼ ବଂଶର ଜାଟଜାଙ୍କ ରାଜ୍ୟ ବର୍ତ୍ତମାନର ଛିନ୍ଦୱାଡ଼ା, ନାଗପୁର ଓ ଭଣ୍ଡାରା ଜିଲ୍ଲା ଯାଏ ରହିଥିଲା। ନାଗପୁରର ପ୍ରତାପଗଡ଼ ଜିଲ୍ଲା ତାଙ୍କ ଦାୟଦଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଗଣ୍ଡ ସାମ୍ରାଜ୍ୟକୁ ଆକ୍ରମଣ କଲାପରେ ଔରଙ୍ଗଜେବ ଦେବଗଡ଼ର ନାମକୁ ପରିବର୍ତ୍ତନ କରି ଇସଲାମଗଡ଼ ରଖିଥିଲେ। ରଘୁଜୀ ପ୍ରଥମଙ୍କ ଦ୍ୱାରା ଭୋସଲା ଶାସନ ପ୍ରତିଷ୍ଠା ହେବା ପର୍ଯ୍ୟନ୍ତ ନାଗପୁରରେ ଗଣ୍ଡ ରାଜାମାନଙ୍କ ଶାସନ ଚାଲିଥିଲା। ଗଣ୍ଡ ରାଜାମାନଙ୍କ ପାରସ୍ପରିକ ଦ୍ୱନ୍ଦ୍ୱର ଫଳସ୍ୱରୂପ ବିଦର୍ଭରେ ଭୋସଲା ଶାସନର ପ୍ରତିଷ୍ଠା ସମ୍ଭବ ହୋଇଥିଲା। ତାପରେ ଚାନ୍ଦା ବଂଶର ଶାଖାର ଗଣ୍ଡ ରାଜାମାନେ ଚନ୍ଦ୍ରପୁରକୁ ନିଜର ରାଜଧାନୀ କରିଥିଲେ। ଏହି ରାଜଧାନୀ ପ୍ରତିଷ୍ଠା କରିଥିଲେ। ଏହି ବଂଶର ପୂର୍ବଜ ରାଜା ଭୀମ ବଲ୍ଲାଳ ସିଂ ମାନେ ଭୀମ ବଲ୍ଲାଳ ଶାହ, ତାଙ୍କର ରାଜ୍ୟାଭିଷେକ ଶିରପୁରଠାରେ ହୋଇଥିଲା। ଏହି ବଂଶର ଗଣ୍ଡ ଶାସକମାନଙ୍କର ନାମ ହେଉଛି ଚାନ୍ଦା ବଂଶରେ ଭୀମ ବଲ୍ଲାଳ ସିଂ, ହୀରା ସିଂ,
କେଶର ସିଂ, ଦିନକର ସିଂ, ରାମ ସିଂ, ସୁରଜାବାଲା ସିଂ, ଖାଣ୍ଡକ୍ୟାବାଲା ସିଂ, ହୀରା ସିଂ, କୁଣ୍ଡି ସିଂ ବା କର୍ଣ୍ଣ ସିଂ, ବାବାଜୀ, ଘୁଣ୍ଡିରାମ ସିଂ, କୃଷ୍ଣ ସିଂ, ବୀର ସିଂ, ରାମ ସିଂ, ନୀଳକଣ୍ଠ ସିଂ। ବୃହତ୍ତର ଗଣ୍ଡୱାନା କ୍ଷେତ୍ର ଅନ୍ତର୍ଗତ ବୁନ୍ଦେଲଖଣ୍ଡ ଅଞ୍ଚଳରେ ଗଣ୍ଡ ରାଜୁତି କାଳୀନ ଅନେକ ଜିଲ୍ଲା ରହିଛି। ଭାରତ ଇତିହାସରେ ବୀରାଙ୍ଗନା ଭାବେ ପ୍ରସିଦ୍ଧ ରାଣୀ ଦୁର୍ଗାବତୀଙ୍କ ଦ୍ୱାରା ଏ ମଧ୍ୟରୁ ଅଧିକାଂଶ କିଲ୍ଲା ନିର୍ମିତ ହୋଇଥିଲା। ଦୁର୍ଗାବତୀ ଗଣ୍ଡ କୁଳବଧୂ ଓ ଗଣ୍ଡ ମହାରାଣୀ ଭାବରେ ପରିଚିତ ହୋଇଥିଲେ।